I am so grateful to Krishna that he saved me from it. There is all the answer on all my questions. There was video about soul, about our connection with God, about all this universe, about the law of this universe. କୃଷ୍ଣ ପ୍ରେମରେ ବାୟୀ ହୋଇଛନ୍ତି ରୁଷର ଜଣେ ମହିଳା। ସେ କହିଛନ୍ତି, କୃଷ୍ଣଙ୍କ ଭକ୍ତିରେ ନିଜକୁ ସମର୍ପଣ କରିଲା ପରେ ମୋତେ ମୁକ୍ତି ମିଳିଛି। ସେ ହିଁ ମୋ ଶରଣର ପଥ। ମୋ ଜୀବନର କଷ୍ଟ ମୋ ପ୍ରଭୁ କୃଷ୍ଣ ଲାଘବ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ରୁଷର ଏହି କୃଷ୍ଣ ଭକ୍ତ ମହିଳାଙ୍କ କାହାଣୀ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର ନାମ ହେଲା ଶ୍ୱେତାରାନା ଓ ଚିଲବା। ତାଙ୍କର ପ୍ରଥମ ସ୍ୱାମୀ ଜଣେ ମୁସଲମାନ। ତାଙ୍କର ପ୍ରଥମ ସ୍ୱାମୀ ତାଙ୍କୁ ବହୁତ ମାରୁଥିଲେ, ଏହା ସହ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଚାପ ପକାଉଥିଲେ। ହେଲେ ଶ୍ୱେତାରାନା ଭାରତ ଆସି କୃଷ୍ଣଙ୍କ ଭକ୍ତି ଜରିଆରେ ମୁକ୍ତିର ରାସ୍ତା ଖୋଜିଛନ୍ତି। ବର୍ତ୍ତମାନ ସେ ଜଣେ ହିନ୍ଦୁ ଯୁବକଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି। ଶ୍ୱେତାରାନା ପେଶାରେ ଜଣେ ଫ୍ୟାସନ ଡିଜାଇନର। ତାଙ୍କର ଏକ ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରି କହିଛନ୍ତି ଯେ ସେ ବାସ୍ତବିକ ଜୀବନରେ ପ୍ରସନ୍ନତା ଖୋଜୁଥିଲି। ମୁଁ ଭାବୁଥିଲି ଯେତେବେଳେ ସନ୍ତାନ ପ୍ରାପ୍ତି ହେବ ସେତେବେଳେ ଖୁସି ମିଳିବ, କିନ୍ତୁ ଏପରି ହେଲା ନାହିଁ। ମୋ ପୁଅ ହେବା ପରେ ମଧ୍ୟ ସମସ୍ୟା ସୁଧୁରିଲାନି। ଦିନକୁ ଦିନ ନିର୍ଯାତନା ବଢ଼ି ବଢ଼ି ଚାଲିଲା। ଏହାଫଳରେ ମୁଁ ଡିପ୍ରେସନକୁ ଚାଲି ଯାଇଥିଲି, ଏପରିକି ମୁଁ ଆତ୍ମହତ୍ୟା କରିବା କଥା ଭାବିଥିଲି। ମୋର ବିବାହ ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ମୋତେ ଲାଗୁଥିଲା ଯେ ମୁଁ ନର୍କକୁ ଯାଉଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି ଯେ ସେ ମୋତେ ଏଥିରୁ ରକ୍ଷା କରିଛନ୍ତି। 2016ରୁ ପାଖାପାଖି ଏକ ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ହୋଇ ଭାରତ ପଳାଇ ଆସିଲି। ସେ କହିଛନ୍ତି ଯେ ଏହାପରେ ମୁଁ ଅନୁଭୂତି ଆଧାରରେ ଶ୍ରୀକୃଷ୍ଣଙ୍କ ଭକ୍ତି ମାର୍ଗରେ ଅଗ୍ରସର ହେଲି। ମୋ ନିକଟରୁ ସ୍ୱାମୀଙ୍କ ଡର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା। 2017 ମୋ ସ୍ୱାମୀ ମୋତେ କହିଲେ, ଶ୍ରୀକୃଷ୍ଣ ଓ ତାଙ୍କ ଭିତରକୁ ଜଣକୁ ବାଛିବାକୁ ପଡ଼ିବ। ମୁଁ ଶ୍ରୀକୃଷ୍ଣଙ୍କୁ ବାଛିଲି। ଏହାପରେ ମୋ ସ୍ୱାମୀଙ୍କ ସହ ଡାଇଭୋର୍ସ ହୋଇଗଲା। ଛାଡ଼ପତ୍ର ହେବା ପରେ ମୁଁ ମୋ ପୁଅକୁ ନେଇ ଭାରତ ଆସି ମାୟାପୁରରେ ରହିଲି। ଏହି ସମୟରେ ରୌସନ ଝା ନାମକ ଜଣେ କୃଷ୍ଣ ଭକ୍ତଙ୍କ ସହ ମୋର ସାକ୍ଷାତ ହେଲା। ଉଭୟ ଉଭୟଙ୍କୁ ଜାଣିବା ପରେ ଏବେ ଆମେ ବିବାହ କରିବାକୁ ଯାଉଛୁ। ରୌସନ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସହିତ ସ୍ୱୀକାର କରିଛନ୍ତି। ମୋ ପୁଅକୁ ମଧ୍ୟ ନିଜର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।